ସେଟା ସେଟା ଉପରେ ପକେଇବା ସେଠି ଆଉ ଉପରେ ହାତର ଗୁଡ଼ା ସେ ଫୁଲ ଦିଟା କାଢି ଦଉନା ଘଣ୍ଟିଟା ପକେଇବା ସୁବିଧା ସେ ନଉ ନ ଗଳି ପଡ଼ିବ ପାଣିରେ ଏବେ ଟିକେ ମିଠା ଦିଅନ୍ତୁ ଅମୃତ ଭୋଜନ କର, ଟିକେ ଟିକେ ଖାଲି ଲଗ, କିଛି ନାହିଁ ମଝିଆ ବୋଉ, ଅମୃତ ଭୋଜନ କର, ତମେ ଛାଡ଼ିଦ ନା, ତମେ ଛାଡ଼ିଦିଅ କ'ଣ ଯାଇ, ତମେ ଦେଇଦିଅ ଯିଏ ଦେଉଛନ୍ତି, ତମେ ଧୂପ ବୁଲା ନିଅ, ଧୂପ ବୁଲା ବୁଲା ତାକୁ ସେ ବାଟି ବାଟି ମାରିକି ବାବୁ ନା ସେ ଏଇଠି ମୋ ପାଖକୁ ପଳିଆ ଦେଖି କୋଇଲି କଣ୍ଟା କଣ୍ଟା ସବୁ ଯାଇଛି ପରେ ନୋଟା କଣ କରିବୁ ଆଉ ନୋଟା କାମ ଏବେ ସେ ବିଛଣା ଗୁଡା ପାନେ ପକେଇ ଦିଅ।